ପ୍ରପର ଆମେ ଆସି ପହଞ୍ଚିଗଲେ ବି ମାଣିଆ ବନ୍ଧରେ। ହଁ ଆଗେ ଦୁପଡ଼ା ପକେଇ ଦବୁ, ତା ଉପରେ ଡ୍ରେସ୍ ପିନ୍ଧିବୁ ଆଉ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ। ମୋ ସାଙ୍ଗରେ ଅଛି ଟ୍ୱିଙ୍କିଲ୍ ଆଣ୍ଡ ପଛରେ ବସିଛନ୍ତି ମଦର ଇଣ୍ଡିଆ। ଏବେ ଆମେ ଯାଉଛୁ ନୂଆପାଟନା, ଯୋଉଟା ତିଗିରିଆ ବ୍ଲକ୍ରେ। ଆଉ ନୂଆପାଟନା ଯିବାର ମେନ୍ ରିଜନ୍ ସମସ୍ତେ ଜାଣିପାରୁଥିବେ କି ଆମେ ଯାଉଛୁ ଗୋଟେ ଯୋଉ ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ସେଗୁଡ଼ା ଟିକେ ଦେଖିବୁ, କିଛି ସପିଂ କରିବୁ। ତ ଏବେ ବାହାରି ହେଇକି ଆମେ ରାସ୍ତାରେ ଅଛୁ। ଏବେ ଏଇଟା ହେଉଛି କଖଡ଼ି ରାସ୍ତା, ରାସ୍ତା ଭଲ ଅଛି, ଦେଖୁଛି ରାସ୍ତା କ'ଣ ଅଛି। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ପାଗ ପୁରା ଭୟାନକ ହେଇଛି ନା, ଆକାଶ ଦେଖିଲୁ ବଢ଼ିଆ ଦେଖା ହଁ ଯେ, କିନ୍ତୁ ବଢ଼ିଆ ସୁନ୍ଦର ପାଗ ହେଇଛି, ଖରାଟା ଅଛି ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ନୂଆପାଟନାରେ। ପାଖାପାଖି 9:30ରେ ଆମେ ବାହାରିଥିଲୁ, ଏବେ 11:00 ବାଜିନି, 1.5 ଘଣ୍ଟା ଭିତରେ ଆମେ ଆସି ପହଞ୍ଚିଯାଇଛୁ। ପୁରା ବଢ଼ିଆ ରାସ୍ତା, ହଁ ଟିକେ ମଝିରେ ଟିକେ ଟିକେ ଖରାପ ଅଛି, ବଟ୍ ଚଳିବ। ଏବେ ଯିବୁ ଦେଖିବୁ ଦୋକାନ ସବୁ କ'ଣ ସାମାନ ସବୁ ରହିଛି, ଚାଲନ୍ତୁ ଯାଇ ଦେଖିବା। ଏବେ ଆମେ ପହଞ୍ଚିଯାଇଛୁ ନୂଆପାଟନାରେ, ଏବେ ଯାଉଛୁ ଚାଲି ଚାଲି ନୂଆପାଟନା ଗାଁ ଭିତରକୁ ଗୁଡ଼ିକା। ଏଇଠି ହଁ, ସେଇଠୁ ଜଣେ ଆମକୁ ରେକମେଣ୍ଡ କଲେ ଏଇଠି ଆସିବାକୁ। ଏବେ ଏଇଠି ଆସୁ ଦେଖିବା କ'ଣ ଅଛି, ପସନ୍ଦ ହେଉଛି ନା ନାହିଁ। ତାପରେ ଆକ୍ଚୁଆଲି ଗୋଟେ ଗୋଦାମ ଭଳିଆ ଦେଖିବା କେମିତି ଦେଖାଉଛନ୍ତି ଶାଢ଼ୀ। ଏଠି ବସିଛି ଟ୍ୱିଙ୍କିଲ୍ ତା ବାହାଘର ପାଇଁ ଶାଢ଼ୀ କିଣିବାକୁ ଆସିଛି, କାଲି ବାହା ଅଛି ଅପେକ୍ଷା କରୁଛନ୍ତି ଶାଢ଼ୀ ଦେଖେଇବେ। ପୁରା ଶାଢ଼ୀର ପୁଟଲି ଖୋଲା ନାଇଁ। ଏବେ ଆମେ ଗୋଟେ ସେଇ ଯୋଉ ବିଶ୍ୱନାଥ କ'ଣ କାଶୀ ବିଶ୍ୱନାଥରେ ବସିଥିଲୁ, ସେ ଆମକୁ ବିଶେଷ ଦେଖେଇ ପାରିଲାନି ଗୋଟେ ଶାଢ଼ୀ କିଣିକି ଆସିଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ସବୁଠି ଘରେ ଘରେ ବୁଣା ହେଉଛି, ଘରେ ଘରେ ବୁଣୁଛନ୍ତି ନା। ଆକ୍ଚୁଆଲି ସେଠି ଆମକୁ ଭିଡ଼ିଓ ରେକର୍ଡ କରିବାକୁ ଆଲାଉ କଲେନି, ସେଥିଲାଗି ଭିଡ଼ିଓ ରେକର୍ଡ କରିପାରିଲୁନୁ, କିନ୍ତୁ ଗୋଟେ ଶାଢ଼ୀ ନେଇକି ଆମେ ଆସିଲୁ। ଦେଖୁନୁ ଏଇଟା ଆଞ୍ଚଲ ପାଇଁ ପୁରା ଖୋଲିବାକୁ ପଡିବ, ବୋଲେ ଧରୁନ ଧର ସେଇଟା ଛାଡ଼। ₹3,300 ନା, ଏଇଟା ଦେଖୁନାହାନ୍ତି ଭାଇ ଏଇ କାର୍ଡ଼ଟା ଭଲ ଭଲ ଅଛି। ଏଇଟା କେତେ ଅଛି? ଭଲ ଦେଖା, ସେଇ ତାର ହିଁ କଲର, ଏଇଟା ହିଁ ଭଲ ଦେଖା ଅଛି। ଆଣି ଫଟୋ ପଠାଉନୁ ନହେଲେ, ଭିଡ଼ିଓ କଲ୍ କରି ଦେଖୁନ, ଏଇଟା ବି ଭଲ ଲାଗୁଛି ମୋତେ। ହଁ ପୁରା ଏମିତି, ଏଇଟା କାନି କାନି ଭିତରେ ଅଛି, ସେଟା ଗୋଟେ ୟେଲୋ କଲର୍ ନା। ତମେ ସେଟା ନେଇଛ କେତେ ଖରାପ ହେଇଯାଇଛି, ତମର ଏଇଟା ତୋର ଏଇଟା ରହୁନୁ, ପିଲା ରଖିବେ କି ଭାଇ ନା, ପିଲା ରଖିବେ କି ମାସକୁ 100 ଟଙ୍କା ନା। ଆମର ଏଇଟା ଆଉ ଗୋଟେ ଶାଢ଼ୀ, କଲର୍ଟା ମସ୍ତ ଲାଗୁଛି, ଆକ୍ଚୁଆଲି ଲାଇଟ୍ରେ ବଡ଼ ଦେଖାଯାଉଛି। ଆଣ୍ଟିକି ଭିଡ଼ିଓ କଲ୍ କରି ଦେଖୁନୁ, ଭଲ ଲାଗୁଛି ଏଇଟା ତା କାନି।
ମ୍ୟାଡ଼ାମ୍ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଶାଢ଼ୀ ଏଠି? ଶାଢ଼ୀ ତ ଭଲ ଲାଗୁଛି ବଟ୍ ଏମିତି ଗ୍ରୀନ୍ ଏଇଟା ବି କେତେ ଏଇଟା 1500 1400 ଭଲ ଅଛି କିନ୍ତୁ ହେଇଗଲା ତାହେଲେ ତାହେଲେ ମାଇଣ୍ଡ ରେ ସେଇଟା ସେଟ୍ ହେଇଯାଇଛି ଏଇଟା ହଉଛି ଦୁପଟାଟା ବି ଭଲ ଅଛି ଏଇ କଲର୍ ଦୁପଟା ବି ନାହିଁ ଆଗେ ଦୁପଟା ପକେଇଦେବୁ ତା ଉପରେ ଡ୍ରେସ୍ ପିନ୍ଧିବୁ ଆଉ ଦୋକାନ କରୁଛୁ ପୁରା ବଢିଆ ଭଲ ଲାଗୁନି ତ ଏତିକି ଆମର ଡ୍ରେସ୍ କପଡ଼ା ଫାଇନାଲ୍ ହେଇଛି ସେଇଟା ଗୋଟେ ମୋର ଏଇଟା ଭଉଣୀ ସେଇଟା ଭଉଣୀ ଗୋଟେ ଭାଉଜର 5 ପିସ୍ ଆମେ ଫାଇନାଲ୍ କରୁଛୁ ତ ଦର୍ଶକମାନେ ଭାବୁଥିବେ ଏତେ ସାରା ସାମାନ ଆମେ କେଉଁ ଦୋକାନରୁ ଦେଖିଲୁ ଦୋକାନ ନାଁ ମୁଁ ଦେଖେଇବି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିନ୍ତ ଦୋକାନ ନାଁ ଦେଖେଇବି ଆକ୍ଚୁଆଲି ଏ ଦୋକାନରେ ଆମକୁ ଜିନିଷ ଏମିତି ପସନ୍ଦ ଆସିଲା କି ଆମେ ରିଟର୍ନ ଦୋକାନ ଫେରିଥିଲୁ ଆଣ୍ଡ ପୁଣି ବହୁତ ସାରା ଜିନିଷ କିଣିଥିଲୁ କଟନ୍ ଡ୍ରେସ୍ ପିସ୍ ହେଇଯାଉ ପାଟ ଶାଢ଼ୀ ହେଇଯାଉ କଟନ୍ ଶାଢ଼ୀ ହେଇଯାଉ ପ୍ରପର୍ ବାନ୍ଧ ଶାଢ଼ୀ ହେଇଯାଉ ବହୁତ ପ୍ରକାର ଜିନିଷ ଆଭେଲେବଲ୍ ଥିଲା ଯେଉଁଟା ପାଟ ଶାଢ଼ୀ 5500 ଷ୍ଟାର୍ଟିଂ ଆଉ ଆମର କଟନ୍ର ଯେଉଁ ଡ୍ରେସ୍ ପିସ୍ ସେଗୁଡ଼ା ସବୁ 1000-1500 ଷ୍ଟାର୍ଟିଂ ବହୁତ ହି ସୁନ୍ଦର ସୁନ୍ଦର ଭଲ ପିସ୍ ଥିଲା ଆମକୁ ବହୁତ ପସନ୍ଦ ଆସିଲା ତ ଦେଖନ୍ତୁ ଆଗକୁ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ମିଳିବ ତ ଆମେ ଆସିଥିଲୁ ଗୀତାଞ୍ଜଳି ହ୍ୟାଣ୍ଡଲୁମ୍ ଭଲ ଥିଲା ନା ବଟ୍ ତୋର କିଛି କିଣା ବହୁତ ସାରା ଶାଢ଼ୀ ଦେଖିଲୁ ଲାଷ୍ଟ ଟୁ ନେଲୁ ବ୍ଲାଉଜ୍ ପିସ୍ ଶାଖି ପ୍ରପର୍ ଆମେ ଆସି ପହଞ୍ଚିଗଲେ ବି ମାଣିଆ ବନ୍ଧରେ ଦେଖିବା କ'ଣ ପ୍ରାଇସ୍ ସେଠି ଗୋଟେ ଦୋକାନ ଆସିଲେ ପ୍ରପର୍ ମାଣିଆ ବନ୍ଧ
ଏଇଟା ଭଲ ଲାଗୁଛି। ଆମର ସପିଂ ଫାଇନାଲି ହେଇଯାଇଛି, ବ୍ୟାଗ୍ ପୁରା ପଛରେ ଗତା ହେଇଛି, ପୁଳେ ସାରା ଜିନିଷ କିଣା ହେଇଛି, ଶାଢ଼ୀ ଡ୍ରେସ୍ ପିସ୍ ଆଉ କ'ଣ ଯୋଉ ପିସ୍ର ସେଟ୍ ଆଉ ଥାନ କପଡ଼ା ବି କଟିଙ୍ଗ ନେଇ ଆସୁଛୁ। ଇଭେନ୍ ଆମକୁ ଗୋଟେ ଆଣ୍ଟି ଦୁଇଟା ରୁମାଲ ଫ୍ରି ଦେଲେ ଏତେ ଜିନିଷ କିଣିଲା ପରେ। ପାଖାପାଖି ଆମେ 7-8 ଶାଢ଼ୀ କିଣିଛେ ନା, ନାଇଁ 10 ହବ, 10 ଖଣ୍ଡେ ଶାଢ଼ୀ କିଣିଛୁ, ଡ୍ରେସ୍ ପିସ୍ 5-6 ଖଣ୍ଡେ କିଣିଛୁ, ବହୁତ ସାରା ଜିନିଷ କିଣିଦେଇ ଆସିଛୁ, ବହୁତ ସାରା ପଇସା ଖର୍ଚ୍ଚ କରିଦେଇ ଆସିଛୁ। ତ ଘରେ ପହଞ୍ଚିଲା ପରେ ଦେଖେଇବି କ'ଣ ଜିନିଷ କିଣିଛୁ ଆଉ ପ୍ରାଇସ୍ ତାର କେତେ, ସେଇଟା ମୁଁ ଘରେ ପହଞ୍ଚିଲେ। ଆମେ ଏବେ ବାହାରି ଯାଇଛୁ ଘରକୁ, ବର୍ଷା ପୁରା ଭୟାନକ ଉଠେଇଛି, ପକେଇଲାଣି ହଁ ଛୋଟ ଡ୍ରପ୍ ପକଉଛି, ତ ଦେଖଉଛି ସାମ୍ନା ଭିଉ, ତାପରେ ମୁଁ ଘରେ ପହଞ୍ଚିଲା ପରେ ଦେଖେଇବି କ'ଣ ଜିନିଷ କିଣିଛୁ। ସୋ ଫ୍ରେଣ୍ଡସ୍, ଏବେ ଆମର ପୁରା ସପିଂ ସରିଯାଇଛି, ଆମେ ପ୍ରାୟ 10-12 ଶାଢ଼ୀ ସୁଟ୍ ପିସ୍ କିଣିଲୁ। ଏଇଟା ଯେଉଁ ଶାଢ଼ୀ ଦେଖିଛନ୍ତି ପ୍ରାଇସ୍ 2000 ଥିଲା, ସୁଟ୍ ପିସ୍ର ଦାମ 1400-1500 ଏମିତି କରିଥିଲା, ଏଇଟା ବି ଗୋଟେ ସୁଟ୍ ପିସ୍ ଥିଲା ଆଉ ଏଇଟା ବି ଗୋଟେ ସୁଟ୍ ପିସ୍। ପ୍ରାୟ ସବୁ ଜିନିଷ ଆମେ ଗୋଟେ ଦୋକାନରୁ କିଣିଥିଲୁ, ଯେଉଁଟା ହେଉଛି ଗୀତାଞ୍ଜଳି ହ୍ୟାଣ୍ଡଲୁମ୍ସରୁ, ଆମକୁ ସେଇଠି ପ୍ରାଇସ୍ ଆଉ ଜିନିଷ ବହୁତ ପସନ୍ଦ ଆସିଥିଲା। ଅଲଗା ଦୋକାନ ବି ଆମେ ଯାଇଥିଲୁ, ଅଲଗା ଦୋକାନ ଜିନିଷ କିଣିଥିଲୁ, କିନ୍ତୁ ଏଇ ଦୋକାନଟା ବେଟର ଲାଗିଲା, ଜିନିଷ ବି ଆମକୁ ପସନ୍ଦ ଆସିଲା। ଏଇଟା ଗୋଟେ ପାଟ ଶାଢ଼ୀ ଆମେ ଦେଖିଥିଲୁ ଯେଉଁଟାକି ବହୁତ ପସନ୍ଦ ଆସିଥିଲା, ଏଇଟା ବି ଆଣିଥିଲୁ, ଆର ପ୍ରାଇସ୍ 10,000-11,000 ଟଙ୍କା ଥିଲା। ବହୁତ ସୁନ୍ଦର କଲର ଆଉ ବହୁତ ସୁନ୍ଦର ମ୍ୟାଟେରିଆଲ ଥିଲା। ତ ଆମ ସପିଂ ଷ୍ଟାର୍ଟିଂ 700 ଟଙ୍କାରୁ ନେଇକି 10,000-11,000 ଟଙ୍କା ପର୍ଯ୍ୟନ୍ତ ଆମେ ଜିନିଷ କିଣିଥିଲୁ, ଯେଉଁଟାକି ଆମ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ମୋର ଗୋଟେ ଆଡ଼ଭାଇସ୍, ସେଇଟା ଦୋକାନ ବୁଲନ୍ତୁ, ଦେଖନ୍ତୁ, ତାପରେ କିଣନ୍ତୁ। ଆମ ସହିତ ବି ସେମ୍ ହେଇଥିଲା, ବଟ୍ ବହୁତ ଭଲ ଭଲ ଜିନିଷ ରହିଛି, ବାର୍ଗେନିଂ ମଷ୍ଟ। ଆଉ କିଛି ଜାଣିବାର ଅଛି କମେଣ୍ଟ କରି ପଚାରିବେ। ସି ୟୁ ଇନ୍ ନେକ୍ସଟ ଭିଡ଼ିଓ।